ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ପୁଣି ଏକ ନୂଆ ରେସିପି ପ୍ରସ୍ତୁତ କରିବା ଚାଲନ୍ତୁ। ତ ଯାହାର ନାଁ ହେଉଛି ଫୁଲ ବରା। ଇଏ ହେଉଛି ଆମ ବାଡ଼ି ମୁନିଗା ଗଛର ଫୁଲ। ତାକୁ ଦେଖନ୍ତୁ, ଭଲସେ ତୋଳିକିନା ଗୋଟି ଗୋଟି ପୁଣି ବାଛିଦେବା। ଭଲସେ ବାଛିକି ବହୁତ ସାରା ଏକାଠି କରିନେବା। ତ ଏବେ ବହୁତ ସାରା ଏକାଠି ଫୁଲ ହେଇଯାଇଛି ଆମର। ତାକୁ ପୁଣି ଭଲସେ ସଫା କରିକି ଗୋଟେ ପାତ୍ରରେ ନେଇକି ତାକୁ ଗରମ ପାଣି, ହଳଦୀ, ଲୁଣ ଟିକେ ଦେଇକି 2 ମିନିଟ୍ ପାଇଁ ଫୁଟାଇବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ଫୁଟିଗଲା ପରେ ତାକୁ ପୁଣି ବାହାର କରିକି ସେଥିରେ ପୁଣି ତାକୁ ଥଣ୍ଡା ପାଣିରେ ଭଲସେ ଧୋଇଦେବା। ଧୋଇଦେଲେ ତା'ର କଷା ପାଣିଟା ବାହାରିଯିବ, ତ ଆମ ବରାଟା ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଭଲସେ ତାକୁ ଚିପୁଡ଼ିକି ଏବେ ଆଉ ଗୋଟେ ପାତ୍ରରେ ନେଇଯିବା। ତ ସେଥିରେ ଏକାଠି କରିକି ତାକୁ ଫାଷ୍ଟ ଚାଉଳ ଚୁନା, ବେସନ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଗରମ ମସଲା, ମିଟ୍ ମସଲା ତାକୁ ଦେଇକିନା ସବୁ ଭଲସେ ପୁରା ଗୋଳେଇ ଦେବା। ତାକୁ ଭଲସେ ପୁରା ମିକ୍ସ କରିକି ଚକୁଟିକି ତାକୁ ଏମିତି ବରା ସେପ୍ ଦେଇଦେବା। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ତେଲ ଦେଇଦେବା। ତେଲ ଦେଇକି ଯେଉଁ ଆମେ ବରା ସାଇଜ୍ରେ ବନେଇଥିଲେ, ତାକୁ ଗୋଟି ଗୋଟି କରିକି ପୁଣି ସେଥିରେ ଦେଇଦେବା। ତ ସବୁ ଗୁଡ଼ାକ ସେଥିରେ ଦେଇଦେବା। ତ ଭଲସେ ଓଲଟେଇ ଦେବା ତାକୁ। 2-3 ମିନିଟ୍ ପାଇଁ ତାକୁ ପୁରା ଭଲସେ ରୋଷ୍ଟ କରିକି ପୁରା ଭାଜିଦେବା। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ଆମ ବରା। ତ ବହୁତ ହିଁ ଟେଷ୍ଟି ଲାଗେ ଖାଇବା ପାଇଁ ଆଉ ଆମ ଦେହ ପାଇଁ ବି ବହୁତ ହେଲ୍ଦି, ଭଲ। ତ ଏବେ ପ୍ରସ୍ତୁତ ହେଇଯାଇଛି ଆମର ଗରମା ଗରମ ମୁନିକା ଫୁଲର ବରା। ତ ବହୁତ ହିଁ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏମିତି ଉପାୟରେ ଥରେ ବନେଇକି ଆପଣମାନେ ବି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।